ଶୀତର ପ୍ରକୋପରୁ ରକ୍ଷା ପାଇନି କେନ୍ଦୁଝର ସହର। ଶୀତର ପ୍ରକୋପକୁ ଖାତିର ନ କରି ସକାଳୁ ଚାଲିବା ଜାରି ରଖିଛନ୍ତି କେନ୍ଦୁଝରବାସୀ। ଜନମତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଅଭିମତ। ଗୋଟିଏ ଦିନ ବି ହେଳା କରିନାହାନ୍ତି ଏ ହାଡ଼ଭଙ୍ଗା ଥଣ୍ଡାରେ ହେଲେ ବି ସକାଳୁ ଚାଲିଛନ୍ତି ଏବଂ ଆମେ ଚାଲିବାଟା ଚିନ୍ତା କରିଛୁ, ଚାଲିବୁ ଏବଂ ଦେହକୁ ସୁସ୍ଥ ରଖିବୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଭଳି ପରିସ୍ଥିତି ବର୍ତ୍ତମାନ ରାସ୍ତାରେ ଯେଉଁ